ମନେ ପଡ଼େ ବୁଦ୍ଧଦେବଙ୍କର ସେଇ ବାଣୀ ଆଜି ବାରମ୍ବାର ବାରବାର। ହିଂସାବାଦର ରାଜେ ମୋହିତ ହେବି ନାହିଁ ନରପତି। ମୁଁ ଏକ ନୂତନ ରାଜ୍ୟ ଗଢ଼ିବି ମହିରେ ଅତୁଳତି। ନ ରହିବ ତହିଁ ହିଂସା ସମର ହତ୍ୟା ରକତ ପାତ। ଶାନ୍ତି ପ୍ରୀତିରେ ମୈତ୍ରୀ ଗୀତିରେ ପ୍ରଜା ହେବେ ହାତ ଜାତ। ବାସ୍ତବିକ ଜୀବନରେ ଅଶାନ୍ତିର ପ୍ରଥମ କାରଣ ହେଲା ଅନ୍ୟଠାରୁ ପାଇବାର ଆଶା ଏବଂ ଅଫୁରନ୍ତ ଶାନ୍ତି ଆଉ ପାଇବା ପାଇଁ ଆମକୁ ଅନ୍ୟଠାରୁ ନବା ନୁହେଁ, ଅନ୍ୟକୁ ଦବା। ଏହା ହିଁ ଜୀବନର ଧର୍ମ କରିବା ଉଚିତ।